ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଂଗ୍ରେସ ଓ ବିଜେଡି ଉପରେ ବର୍ଷିଛନ୍ତି। ଗତକାଲି ସଦସ୍ୟ ସଂଗ୍ରହ ଅଭିଯାନରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଥିବା ବେଳେ ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଉଭୟ ଦଳକୁ ଟାର୍ଗେଟ୍ କରିଛନ୍ତି। ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ କଂଗ୍ରେସର ନୀତିକୁ ସମାଲୋଚନା କରିଛନ୍ତି ଶିବରାଜ। ସେହିପରି କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ୍ କରିଛନ୍ତି। ଆଉ ଏବେ ଉଭୟ ବିଜେଡି ଓ କଂଗ୍ରେସ ଜବାବ ରଖିଛନ୍ତି। କ'ଣ ବିଜେପି ବିଜେଡି ଫ୍ରେଣ୍ଡସିପ୍ର ପିରିୟଡ୍ ଶେଷ? କେନ୍ଦ୍ର ସରକାରଙ୍କ ସମସ୍ତ ବିଲ୍କୁ ପାର୍ଲାମେଣ୍ଟରେ ବିଜେଡି ଖୋଲା ସମର୍ଥନ କଲା। ଯେମିତି ପାର୍ଲାମେଣ୍ଟ ଅଧିବେଶନ ସରିଲା ପୁଣି ବନ୍ଧୁତ୍ୱ ସରିଗଲା କି? ଏବେ ଏମିତି ହେଲାଣି ଚର୍ଚ୍ଚା। ଓଡ଼ିଶାକୁ ସଦସ୍ୟ ସଂଗ୍ରହ କରିବାକୁ ଆସିଥିବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି, ଲାଗୁଛି ତ ଏମିତିକି ଆଉ ବିଜେଡି ବିଜେପି ପରସ୍ପରର ମୁହଁକୁ ହିଁ ଚାହିଁବେନି। କାଲି ସଦସ୍ୟ ସଂଗ୍ରହ ଅଭିଯାନରେ ଶିବରାଜ ବର୍ଷିଥିଲେ, ଆଉ ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ କାଳିଆଠାରୁ କାଶ୍ମୀର ପ୍ରସଙ୍ଗ ଯାଏଁ ବର୍ଷିଛନ୍ତି। କାଳିଆ ଯୋଜନା କଥା ଉଠାଇଛନ୍ତି, ଆୟୁଷ୍ମାନ ଭାରତ ରାଜ୍ୟରେ ଲାଗୁ ନ ହେବା ପ୍ରସଙ୍ଗ ବି ଉଠାଇ ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ୍ କରିଛନ୍ତି। ଜଳସେଚନ କ୍ଷେତ୍ରରେ ଓଡ଼ିଶା ପଛୁଆ, ଟଏଲେଟ୍ ନିର୍ମାଣ ଯୋଜନାରେ ମଧ୍ୟ ରାଜ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି କହିଛନ୍ତି। ସେହିପରି ଶିବରାଜ କାଶ୍ମୀର ପ୍ରସଙ୍ଗରେ କଂଗ୍ରେସକୁ ଆକ୍ଷେପ କରିଛନ୍ତି। ପହିଲେ କଂଗ୍ରେସ ଓ ବାଦ ମେ ବିଜେଡି ଓଡ଼ିଶା କେ ପିଛଡ଼େପନ କେ ଗରିବୀ କେ ଜବାବଦାର ହେଁ ଜିମ୍ମେଦାର ହେଁ। मैं उड़ीसा के मुख्यमंत्री से सवाल पूछता हूं, आज तक विधिवत सूची क्यों नहीं दी गई केंद्र सरकार को? अगर कालिया का पैसा दे दिया आपने तो प्रधानमंत्री किसान सम्मान निधि की सूची पूरी क्यों नहीं गई? या तो आप ये चाहते हो कि केंद्र का पैसा नहीं आए, किसान मरे तो मर जाए। पार्लियामेंट रे बीजेडी बीजेपी विभिन्न प्रसंग रे एकमुख होइछन्ती, आ उणे ओडिसा रे आज बीजेपी नेता एभली बर्षिबा ବିଜେଡିର ନେତାଙ୍କୁ ହଜମ ହେବ ବା କେମିତି? କାଳିଆ ଯୋଜନା ଓଡ଼ିଶା ଆଗେ ଲାଗୁ କରିଥିଲା, ଯାହାକୁ ଅର୍ଥ କମିଶନଙ୍କ ଠାରୁ ଆରମ୍ଭ କରି ଦେଶ ସାରା କୃଷି ବିଶେଷଜ୍ଞମାନେ ସମର୍ଥନ କରିଛନ୍ତି। ଛତିଶଗଡ଼ରେ ବିଜେପି ସରକାର ଥିବା ସମୟରେ ମହାନଦୀ ଉପରେ ବେଆଇନ ବନ୍ଧ ନିର୍ମାଣ କରାଯିବା ପ୍ରସଙ୍ଗ ବିଜେଡି ଉଠାଇଛି। ସେପଟେ କଂଗ୍ରେସ କହିଛି ବିଜେପି ବିଜେପି ଲୋକଙ୍କୁ ଭୂଆଁ ବୁଲାଉଛି। ରାଜ୍ୟ ସରକାର ତାଙ୍କର କାଳିଆ ଯୋଜନାର ତ୍ରୁଟି ବିଚ୍ୟୁତି ସୁଧାରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ଏକ ଆଦରଣୀୟ ବ୍ୟବସ୍ଥା ହୋଇଥିଲା ବେଳେ ସାରା ଦେଶରେ ବହୁ କୃଷି ଅର୍ଥନୈତିଜ୍ଞ ସମର୍ଥନ ପ୍ରଶଂସା କରିଥିଲା ବେଳେ ତା ଉପରେ ପ୍ରଶ୍ନବାଚୀ ଉଠାଇବା ନିରର୍ଥକ। ସିଏ ତାଙ୍କର କହିବେ, ଯଦି ଆଜି କାଶ୍ମୀର ରହିଛି ପଣ୍ଡିତ ନେହେରୁ ବଲ୍ଲଭଭାଇ ପଟେଲ ପାଇଁ, ସିଏ ତ ଆଗେ କେତେ ଆଗେଇ ଯାଉଛି, 8-10 ବର୍ଷ ହେଲା ଦଳ ଆଇଛି, ତୁମେ କି ସ୍ୱପ୍ନ ଦେଖିବ? ବନ୍ଧୁତା ସତ୍ତ୍ୱେ ଏ ବାକ୍ୟ ଯୁଦ୍ଧ କେବଳ ଲୋକ ଦେଖାଣିଆ ନା ପୁଣି ଉଭୟ ଦଳ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଗଲାଣି ତାହା ସ୍ପଷ୍ଟ ସିନା ହୋଇନାହିଁ, କିନ୍ତୁ ଆଗାମୀ ପାର୍ଲାମେଣ୍ଟ ଅଧିବେଶନ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।